নমস্কার মু সস্মিতা আপন মানক পাই নেই আসিছি আজি সকালর কেতোটি গুরুত্বপূর্ণ খবর সেথিপাই ভিডিওটি শেষ পর্যন্ত দেখিবাকু মোর অনুরোধ চালন্তু আজি সকালর খবর উপরে নজর পকাইবা যেউ মানে পূর্বরু টঙ্কা পাইছন্তি সেমানকু আউথরে মিলিব কি সুভদ্রা টঙ্কা খাতাকু আসিব কি এহা সহ 10,000 এঠি দ্বন্দ দূর করন্তু সুভদ্রা যোজনাকু নেই আজি আসিছি বড় অপডেট বলকাঙ্কু কেবে টঙ্কা আসিব সেনেই স্পষ্ট করিছন্তি মোহন সরকার অক্টোবর 9 দিন আবেদন কারীক আকাউন্টকু টঙ্কা পঠাইবে রাজ্য সরকার সুভদ্রা যোজনা শুভারম্ভ হওয়া পূর্বরু ও পরে হিতাধিকারী মানে ক্রমাগত আবেদন করুছন্তি সেপ্টেম্বর 17 এই স্কিমর গ্রান্ড লঞ্চিং পরে কিছু মহিলাঙ্ক খাতাকু টঙ্কা প্রদান করিথিলে সরকার মাত্র কিছু জনক বর্তমান পর্যন্ত কোনসি টঙ্কা আসি নাহি দশহরা পূর্বরু বলকা হিতাধিকারী যেউ মানে আবেদন করিছন্তি কিন্তু টঙ্কা পাই নাহান্তি সেমানকু টঙ্কা মিলিব বলি ঘোষণা করা যাইথিলা মাত্র তারিখ স্পষ্ট হই নথিলা আজি এহার তারিখ ঘোষণা হয়েছে যাহাপরে হিতাধিকারী খুশি কহিলে নসরে কিন্তু কিছু হিতাধিকারী দ্বন্দ্বরে অছন্তি যেউ মানে পূর্বরু প্রথম কিস্তি পাইছন্তি সেমানকু অক্টোবরে রাজ্য সরকার পুনি টঙ্কা পঠাইবে বলি সেমানক অনুমান করুছন্তি অর্থাৎ সেমানক আকাউন্টকু আউ 5,000 টঙ্কা আসিব যাহাকু নেই কিছু জন মধ্য উৎসাহিত হয়ে পড়িছন্তি কিন্তু আসন্তু জানিবা সুভদ্রা যোজনারে রাজ্য সরকার মহিলাঙ্কু 50,000 টঙ্কা দেবা নেই ঘোষণা করিথিলে 5 বর্ষরে এই সমুদায় টঙ্কা হিতাধিকারী আকাউন্টকু আসিব বর্তমান কেবল প্রথম কিস্তি প্রদান করা যাইছি যেউথিরে মহিলা মানুষ 5,000 লেখায় হাত খরচ প্রদান করা যাইছি যেউ মানুষ প্রথম টঙ্কা মিলি সারিছি সেমানকু অক্টোবরে আউ টঙ্কা মিলিব নাহি সেমানকু দ্বিতীয় কিস্তি মার্চ মাসরে প্রদান করা যিব অক্টোবরে 40,00,000 হিতাধিকারী এই টঙ্কা প্রদান করিবাকু উপমুখ্যমন্ত্রী ঘোষণা করিছন্তি পরবর্তী খবর সুভদ্রা হিতাধিকারী 50,000 সহ মিলিব পুরস্কার এ হেউছি রাজ্য সরকারক সর্ত সুভদ্রা যোজনা হিতাধিকারী পাইবে পুরস্কার কাহাকু মিলিব ও কেউ আধাররে মিলিব জানন্তু উপমুখ্যমন্ত্রী কহিলে মহিলাঙ্কু মিলিব পুরস্কার সুভদ্রা যোজনারে আবেদন করিথিবা মহিলাঙ্কু পুরস্কার মিলিব কিন্তু সবু মহিলাঙ্কু এই পুরস্কার মিলিব কি নাহি আসন্তু জানিবা রাজ্য সরকারক সূচনা অনুসারে সুভদ্রা আবেদন করিথিবা প্রথম ও কোটিয়ে নম্বরে আবেদন করিথিবা মহিলাঙ্কু বিভাগ পক্ষরু পুরস্কার মিলিব নিজে উপমুখ্যমন্ত্রী এই বড় ঘোষণা করিছন্তি অক্টোবর 9 তারিখ 40,00,000 অধিক হিতাধিকারী প্রথম কিস্তির দ্বিতীয় পর্যায় টঙ্কা মিলিব বর্তমান পর্যন্ত 96,00,000 মহিলা সুভদ্রা যোজনার আবেদন করে সমস্ত টঙ্কা মিলবা নেই স্পষ্ট করেছেন উপমুখ্যমন্ত্রী প্রভাতী পরিডা কেবল সেতিক নুহে সবু আবেদন শেষ হওয়া পরে অযোগ্য হিতাধিকারী বাবদরে যাঞ্চ হব যে নকলি ডকুমেন্ট দিয়ে সুভদ্রার আবেদন করে সে প্রতি কার্যানুষ্ঠান গ্রহণ করা যাব উপমুখ্যমন্ত্রী সূচনা দিয়েছেন পূর্বরু সরকার অধিক ডিজিটাল কারাগার করিথিবা মহিলাঙ্কু 500 লেখায়ে দেবে বলি এসওপি রে জারি করিথিলে প্রতি গ্রাম পঞ্চায়েতরে শ্রেষ্ঠ 100 মহিলাঙ্কু এই পুরস্কার রাশি মিলিব বলি এসওপি রে উল্লেখ থিলা যাহা মাধ্যমরে ডিজিটাল পেমেন্টকু প্রোৎসাহিত করিবা সরকারঙ্ক উদ্দেশ্য বর্তমান এই পুরস্কার বণ্টন বাবদরে শুনিবা পরে হিতাধিকারীঙ্ক মাহলরে খুশি খেলি যাইছি পরবর্তী খবর খুশি খবর এই দিন আসিব পিএম টঙ্কা লিস্ট দেখি জানন্তু আপন লাভ পাইবে কি নাহি কেবে রিলিজ হব পিএম কিষানর 18তম কিস্তি কেমিতি জানিবে এই তালিকার আপনক নাম অছি কি নাহি যদি আপন মধ্য প্রধানমন্ত্রী কিষান সম্মান নিধি হিতাধিকারী তেবে এই খবর আপনক পাই অত্যন্ত উপযোগী প্রধানমন্ত্রী মোদি বনারস গ্রস্ত সময়ে কিছু মিনিটরে প্রধানমন্ত্রী কিষান নিধির 17তম কিস্তি মুক্ত করেছিলে যাহার লাভ দেশর 9.26 কোটি চাষীঙ্কু দিয়া যাইথিলা এইভাবে পরিস্থিতিরে চাষীমানে 18তম কিস্তি পাই অপেক্ষা করিছন্তি কৃষক ভাইমানে কিষান সম্মান নিধি যোজনা অধীনরে 18তম কিস্তি পাই উৎসাহর সহিত অপেক্ষা করিছন্তি কিন্তু আপনঙ্কু কহিবাকু গলে সরকার হিতাধিকারীঙ্ক তালিকা প্রকাশ করিছন্তি খুব শীঘ্র 2,000 টঙ্কার 18তম কিস্তি মধ্য হিতাধিকারীঙ্ক আকাউন্টরে জমা হেব এই কিস্তি নিজে অক্টোবর প্রথম সপ্তাহরে পৌঁছিব বলি আশা করা যাউছি যদি গণমাধ্যমর রিপোর্টকু বিশ্বাস করা যায় তেবে এই টঙ্কা অক্টোবর 5 তারিখরে প্রকাশ পাইব যদি কিছু কৃষক এপর্যন্ত এই তিনোটি কার্য সমাপ্ত করি নাহান্তি তেবে সেমানে 18তম কিস্তির লাভ পাইবে নাহিঁ কারণ এহা কুহাযাউছি যে এথর মধ্য প্রায় 2.5 রু 3 কোটি লোক অছন্তি যেউমানে ই কেওয়াইসি এবং ভুললেক যাঞ্চ করি নাহান্তি এইপরি কৃষকমানে এথর মধ্য যোজনার লাভরু বঞ্চিত হইপারন্তি 18তম কিস্তির হিতাধিকারীঙ্ক তালিকা
ପତ୍ରିକା ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଯୋଜନାର 2000 ଟଙ୍କା ଅକ୍ଟୋବର 5ରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ରୋଷେଇ ଘର ବଜେଟ୍କୁ ଆହୁରି ବଢ଼ାଇ ଦେବ। ନୂଆ ମାସରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼, ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟ ଆଦି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ନିକଟରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଇଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ସ୍କିମ୍ ସହିତ ଏକ ପ୍ରମୁଖ ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅନୁଯାୟୀ କେବଳ ଝିଅମାନଙ୍କର ଆଇନଗତ ଅଭିଭାବକମାନେ ପ୍ରଥମ ଦିନରୁ ଏହି ଆକାଉଣ୍ଟଗୁଡ଼ିକ ପରିଚାଳନା କରିପାରିବେ। ନୂତନ ନିୟମରେ ଯଦି କୌଣସି ଝିଅର SSY ଆକାଉଣ୍ଟ ତାଙ୍କ ଆଇନଗତ ଅଭିଭାବକଙ୍କ ଦ୍ୱାରା ଖୋଲାଯାଇ ନାହିଁ, ତେବେ ସେହିଭଳି ଆକାଉଣ୍ଟକୁ ପିଲାର ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଏହିପରି ନ କରିବା କ୍ଷେତ୍ରରେ ସେହି ଆକାଉଣ୍ଟକୁ ବନ୍ଦ କରି ଦିଆଯିବ। ପରବର୍ତ୍ତୀ ଖବର, ପଞ୍ଚମ ପରିବର୍ତ୍ତନ PPF ଖାତା ସହିତ ଜଡ଼ିତ। ଡାକ ବିଭାଗର କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ପରିଚାଳିତ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ବା PPF ଯୋଜନାରେ 3ଟି ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। 1ରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଅକ୍ଟୋବର 6ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଅକ୍ଟୋବର 4ରୁ 10 ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ନିୟାମକ ସକ୍ରିୟ ନଥିବାବେଳେ ଆଗାମୀ 3 ତାରିଖ ଯାଏ ବଡ଼ ବର୍ଷା ନାହିଁ। ଅକ୍ଟୋବର 3 ପରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହୋଇପାରେ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। 4 ତାରିଖ ପରେ ପୁଣି ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, EKYC ପଞ୍ଜୀକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟାଯିବ। ରବିବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପାଖାପାଖି 3.5 କୋଟି ଲୋକଙ୍କ EKYC ପଞ୍ଜୀକରଣ ହେବ। ଏବେ ସୁଦ୍ଧା 2 କୋଟି ଲୋକଙ୍କ EKYC ସରିଯାଇଛି, ଆଉ ମାସେ ମଧ୍ୟରେ ଅବଶିଷ୍ଟ ଲୋକଙ୍କ EKYC କରାଯିବ। ଏହି ପ୍ରକ୍ରିୟା ସରିବା ପରେ ଯାଞ୍ଚ କରାଯାଇ ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ହଟାଯିବ। କେବଳ ଯୋଗ୍ୟ ଖାଉଟିଙ୍କୁ ବଛାଯାଇ ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଯେଉଁମାନେ EKYC କରିନାହାନ୍ତି ସେମାନଙ୍କର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘର ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି EKYC କରିନାହାନ୍ତି ତାକୁ ଅନୁଧ୍ୟାନ କରିବେ। କୌଣସି ପରିସ୍ଥିତିରେ ରାସନ ଯୋଗାଣ ବନ୍ଦ ହେବ ନାହିଁ। ଶେଷ ଲୋକର EKYC ନ ସରିବା ଯାଏ ଏହା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବେସରକାରୀ ଡିଲରଙ୍କ କାର୍ଯ୍ୟକାଳ 1.5 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବେସରକାରୀ ଡିଲରଙ୍କ ବଦଳରେ ଆନୁଷ୍ଠାନିକ ଡିଲରଙ୍କୁ ଅଗ୍ରାଧିକାର ଭିତ୍ତିରେ ନିୟୋଜିତ କରିବାର ସମୟସୀମା ଚଳିତ ମାସ 30 ତାରିଖରେ ଶେଷ ହେଉଥିବା ବେଳେ ଏହାକୁ ବୃଦ୍ଧି କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଟ୍ରେନ୍ରେ ଥାଇ ଜୋମାଟୋରେ ଅର୍ଡର କରିପାରିବେ ଖାଦ୍ୟ। ଅର୍ଥାତ୍ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନରେ ଜୋମାଟୋର ବ୍ୟବସ୍ଥା କରିଛି। ଆପଣ ଏବେ ନିଜ ସିଟ୍ରେ ବସି ଜୋମାଟୋରେ ଅନଲାଇନ୍ ଖାଦ୍ୟ ଅର୍ଡର କରିପାରିବେ। ଏନେଇ ଜୋମାଟୋ CEO ଦେପନ୍ଦର ଗୋଏଲ କହିଛନ୍ତି, ରେଲୱେ ନେଟୱାର୍କରେ ଜୋମାଟୋ ଅନଲାଇନ୍ ମାଧ୍ୟମରେ 100ରୁ ଅଧିକ ରେଳ ଷ୍ଟେସନରେ ଉପଲବ୍ଧ ହେଉଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସରକାର ଏକ ନିର୍ଦ୍ଦେଶ ଜାରି କରି ଗାଈକୁ ରାଜ୍ୟମାତା ଭାବେ ଘୋଷଣା କରିଛନ୍ତି। ନିର୍ଦ୍ଦେଶରେ ଲେଖାଯାଇଛି ଯେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଯେ ଗାଈର ଭାରତୀୟ ସଂସ୍କୃତି, ବୈଦିକ ସମୟ ସହ ମହତ୍ତ୍ୱ ରହିଛି। ଦେଶୀ ଗାଈର କ୍ଷୀର ଖାଦ୍ୟ ପାଇଁ ଉପଯୁକ୍ତ। ଆୟୁର୍ବେଦ ଚିକିତ୍ସା ପଦ୍ଧତି, ପଞ୍ଚାଗବ୍ୟ ଉପଚାର ପଦ୍ଧତି, ଏହିପରି ଗୋମୂତ୍ର, ଜୈବିକ ଛାସ ଗଛ ପାଇଁ ଗୁରୁତ୍ୱକୁ ଦେଖି ଗାଈକୁ ଏବେଠାରୁ ରାଜ୍ୟମାତା ଘୋଷଣା କରାଯାଉଛି।
ପରବର୍ତ୍ତୀ ଖବର ମନ୍ତ୍ରୀଙ୍କୁ ଘାରିଲାଣି ଛତୁଆ ଚିନ୍ତା ଆଗକୁ ମାଣ୍ଡିଆ ନେଇପାରେ ଛତୁଆରେ ଜାଗା ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଆଗକୁ ଛତୁଆ ବଦଳରେ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛି ବିଭାଗ ସବୁଆଡ଼େ ଛତୁଆ ନୁହେଁ ଆଞ୍ଚଳିକ ଆବଶ୍ୟକତା ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦିଆଯିବ ଖାସ୍ କରି ଖରାପ ଛତୁଆ ବିଭାଗ ପାଇଁ ସାଜିଛି ମୁଣ୍ଡବ୍ୟଥାର କାରଣ ଖରାପ ଛତୁଆକୁ ନେଇ ବିଭାଗ ନିନ୍ଦା ସହୁଛି ପୁଷ୍ଟିକର ଛତୁଆ କେମିତି ତିଆରି ହେବ ସେ ନେଇ ବିଭାଗ ଆଲୋଚନା କରୁଛି ଖୁବ୍ ଶୀଘ୍ର ଏ ଦିଗରେ କିପରି ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି ଅପବୃଷ୍ଟି ମୁକ୍ତ ଓଡ଼ିଶା ଗଠନ କରିବାକୁ ବିଭାଗ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଭାତୀ କହିଛନ୍ତି ପରବର୍ତ୍ତୀ ଖବର ପାର୍ବଣ ପୂର୍ବରୁ ବଦଳିଲେ ଟ୍ୱିନ୍ ସିଟି କମିଶନର 1998 ବ୍ୟାଚ୍ ବରିଷ୍ଠ ଆଇପିଏସ୍ ସୁରେଶ ଦେବଦତ୍ତ ସିଂ ନୂତନ କମିଶନର ଭାବେ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି ଗାର୍ଡ ଅଫ୍ ଅନର ପ୍ରଦାନ ପରେ ପୂର୍ବତନ କମିଶନର ସଞ୍ଜୀବ ପଣ୍ଡା ତାଙ୍କ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଦାୟିତ୍ୱ ଗ୍ରହଣ ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖି ଦେବଦତ୍ତ ସିଂ କହିଛନ୍ତି ପୋଲିସ ଏକ ସାଙ୍ଗେ କଠୋର ଓ ନରମ ଆଭିମୁଖ୍ୟ ଗ୍ରହଣ କରିବ ଅପରାଧୀଙ୍କ ପ୍ରତି କଠୋର ଓ ଲୋକଙ୍କ ପ୍ରତି ନରମ ମନୋଭାବ ପୋଷଣ କରିବ ପରବର୍ତ୍ତୀ ଖବର ହୀରାକୁଦ ଡ୍ୟାମ୍ର 6 ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ବାମ ପାର୍ଶ୍ୱରେ 4 ଏବଂ ଡାହାଣ ପାର୍ଶ୍ୱରେ 2 ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି ସୋମବାର ସକାଳ 9 ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 629.79 ଫୁଟ ରହିଥିଲା ତେବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରର ମଧ୍ୟକୁ 1,26,499 କ୍ୟୁସେକ୍ ଜଳ ପ୍ରବେଶ କରୁଥିବାବେଳେ 1,39,198 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ପରବର୍ତ୍ତୀ ଖବର ଚନ୍ଦ୍ରମାରେ ଲକ୍ଡାଉନ୍ ଇଫେକ୍ଟ 8-10 କେଲଭିନ୍କୁ ଖସିଥିଲା ତାପମାତ୍ରା ଚେତାଇଲେ ବୈଜ୍ଞାନିକ 2020 ସାରା ବିଶ୍ୱରେ ଦେଖାଦେଇଥିଲା ଭୟଙ୍କର ଭୂତାଣୁ ଭୟ ସମଗ୍ର ବିଶ୍ୱରେ ଖେଳାଇଥିଲା ଆତଙ୍କ 4 ମଧ୍ୟରେ ଦେଖିବାକୁ ମିଳିଥିଲା ତାଲାବନ୍ଦର ସ୍ଥିତି ତେବେ ଏହାର ପ୍ରଭାବ ପଡ଼ିଥିଲା ଚନ୍ଦ୍ରମା ଉପରେ ରିସର୍ଚ୍ଚରୁ ଜାଣିବାକୁ ପାଇଛନ୍ତି ଭାରତୀୟ ବୈଜ୍ଞାନିକ ରୟାଲ୍ ଜ୍ୟୋତିର୍ବିଜ୍ଞାନ ସୋସାଇଟିର ମାସିକ ବିଜ୍ଞପ୍ତିରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି ଯେ ଏପ୍ରିଲ୍ ମେ 2020 କଡ଼ା ଲକ୍ଡାଉନ୍ ଅବଧିରେ ଚନ୍ଦ୍ରର ଭୂପୃଷ୍ଠ ତାପମାତ୍ରାରେ ଏକ ଅସାଧାରଣ ହ୍ରାସ ଘଟିଥିଲା ପରବର୍ତ୍ତୀ ଖବର ଚଳିତ ବର୍ଷ ଅକ୍ଟୋବର ମାସରେ ବ୍ୟାଙ୍କ 15 ବନ୍ଦ ରହିବ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାରଣ ଯୋଗୁଁ 9 ବ୍ୟାଙ୍କ କାମ ହେବନି ଏହା ବାଦ ଏହି ମାସରେ 4 ରବିବାର ଏବଂ 2 ଶନିବାର ପଡ଼ୁଛି 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ସବୁ ଜାଗାରେ ବ୍ୟାଙ୍କ ବନ୍ଦ ରହିବ ଏହା ବାଦ 12 ଅକ୍ଟୋବରରେ ଦଶହରା ଯୋଗୁଁ ସାରା ଦେଶରେ ବ୍ୟାଙ୍କ କାମ ହେବନି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅପେକ୍ଷାରତ ପରିବାରକୁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ 6 ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ଭିରିନେ ହୋଇ ରହୁଥିବା ପୁଅକୁ ବି ମିଳିବ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଚୟନରେ ତ୍ରୁଟି ରହିଥିଲେ ଅଧିକାରୀ ଦାୟୀ ରହିବେ ପୂର୍ବରୁ ଭୂମିହୀନ ହିତାଧିକାରୀଙ୍କୁ ସରକାରୀ ଜମି ସହ ଆବାସ ସହାୟତା ମିଳୁଥିଲା କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଥିବା ଆବାସ ପାଇଁ ଭିନ୍ନ ରୋଡ୍ମ୍ୟାପ୍ ଆଣିଛନ୍ତି ସରକାର ଗାଁରେ 15 ଅଧିକ ଭୂମିହୀନ ହିତାଧିକାରୀଙ୍କ ପାଇଁ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିଜୁଳି ସଂଯୋଗ ପାନୀୟ ଜଳ ଖେଳ ପଡ଼ିଆ ଭଳି ମିଳିବ ସୁବିଧା ଏହାସହ ସହର ଭଳି 1BHK 2BHK ଷ୍ଟାଣ୍ଡାର୍ଡର ଘରେ ରହିବେ ଆବାସ ହିତାଧିକାରୀ ପରବର୍ତ୍ତୀ ଖବର ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ହବିଷ୍ୟାଳି ଯୋଜନାରେ 2,500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ହବିଷ୍ୟାଳି ଯୋଜନାକୁ ଅନୁମତି ମିଳିଛି ଆସନ୍ତା ମାସ 18 କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସପ୍ତାହରୁ ହବିଷ୍ୟାଳି ଯୋଜନା ପାଇଁ ଅନ୍ଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ପରବର୍ତ୍ତୀ ଖବର ଅର୍ପଣ ଚାଉଳକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି ମହାପ୍ରସାଦ ପାଇଁ ଯୋଗ୍ୟ ଚାଉଳ ବ୍ୟବହାର ହୋଇଛି ଏବେ ବଳକା ଚାଉଳକୁ ଟେଣ୍ଡର କରି ନିଲାମ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସେ କହିଛନ୍ତି ଯାହା ମହାପ୍ରସାଦ ପାଇଁ ଉପଯୋଗୀ ଚାଉଳ ନୁହେଁ ତାହାକୁ ଟେଣ୍ଡର କରି ସର୍ବସାଧାରଣରେ ନିଲାମ କରି ବିକ୍ରି କରାଯିବ ପରବର୍ତ୍ତୀ ଖବର ଏବେ ଓଡ଼ିଶା ମହିଳାଙ୍କୁ ମିଳିବ ଉଚିତ ସମ୍ମାନ ଏନେଇ ଅଫିସରଙ୍କୁ ତାଗିଦ କଲେ ଖୋଦ ମୁଖ୍ୟମନ୍ତ୍ରୀ 2 ଦଶନ୍ଧିରୁ ଅଧିକ ସମୟ ଧରି ମହିଳାଙ୍କ ପ୍ରତି ହେଉଥିବା ଅପରାଧ ମାମଲାରେ ଓଡ଼ିଶାରେ ପ୍ରଶାସନର ନିଷ୍କ୍ରିୟତାର ଶିକାର ହୋଇଛି କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ନେଇ ମୁହଁ ଖୋଲିଛନ୍ତି ପରବର୍ତ୍ତୀ ଖବର ମାଲକାନଗିରିରେ ଜିପ୍ଥେରିଆ ଆତଙ୍କ ଆବାସିକ ବିଦ୍ୟାଳୟ ଛାତ୍ରଙ୍କ ମୃତ୍ୟୁ ପରେ ଚେତିଛି ସ୍ୱାସ୍ଥ୍ୟ ବିଭାଗ ରୋଗର କାରଣ ଖୋଜା
ଚାଲିଥିବା ବେଳେ ନିରାକରଣ ପ୍ରକ୍ରିୟା ଚାଲିଛି। ଆକ୍ରାନ୍ତ ଛାତ୍ରଙ୍କୁ କୋରାପୁଟ ମେଡିକାଲ କଲେଜ ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ଥମୁନି ତିରୁପତି ଲଢୁ ବିବାଦ। ଆଜି ଏହି ବିବାଦ ସହ ଜଡ଼ିତ ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖନ୍ତୁ। ସୁପ୍ରିମକୋର୍ଟଙ୍କ ଏକ ଦୁଇଜଣିଆ ଖଣ୍ଡପୀଠ ଶୁଣାଣି ବେଳେ ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବାୟୁସେନାର ମୁଖ୍ୟ ହେଲେ ଏୟାର ମାର୍ଶାଲ ଅମରପ୍ରୀତ ସିଂ। ତାଙ୍କ ନିଯୁକ୍ତି ଉପରେ ଭାରତ ସରକାର ମୋହର ମାରିଥିବା ବେଳେ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଭାରତୀୟ ବାୟୁସେନାରେ ଏୟାର ମାର୍ଶାଲ ଅମରପ୍ରୀତ ଏୟାର ଷ୍ଟାଫ୍ର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଖବର, ଇଲେକ୍ଟୋରାଲ ବଣ୍ଡ ମାମଲାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅନ୍ୟଙ୍କ ବିରୋଧରେ ରୁଜୁ ଏଫ୍ଆଇଆର୍ ଉପରେ କର୍ଣ୍ଣାଟକ ହାଇକୋର୍ଟ ସୋମବାର ଅନ୍ତରୀଣ ରୋକ୍ ଲଗାଇ ଦେଇଛନ୍ତି। 22 ଅକ୍ଟୋବର ପର୍ଯ୍ୟନ୍ତ ଏହି ରୋକ୍ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରେ ଭାରତୀୟ ଟିମ୍ ଛକା ବର୍ଷା କରି ଇତିହାସ ସୃଷ୍ଟି କରିଛି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ ବିସ୍ଫୋରକ ବ୍ୟାଟିଂ କରିଛି। ଭାରତୀୟ ଦଳ 2024 ଏପର୍ଯ୍ୟନ୍ତ 90 ଛକା ମାରିଛି। ଏହା ପୂର୍ବରୁ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ବର୍ଷରେ ଅଧିକ ଛକା ମାରି ରେକର୍ଡ କରିଥିଲା ଇଂଲଣ୍ଡ। ଇଂଲଣ୍ଡର ଖେଳାଳି ମିଶି 2022 ମୋଟ 89 ଛକା ମାରି ଏହି ରେକର୍ଡ କରିଥିଲେ। ଏବେ ଭାରତୀୟ ଦଳ 90 ଛକା ମାରି ଏହି ରେକର୍ଡ ଇଂଲଣ୍ଡ ପାଖରୁ ଛଡ଼ାଇ ଆଣିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।